ଆଉ ଆମର ମନକରପୁର ଆମ ଘର ଆମର ଥାନପତି ମହିଳା ଗ୍ରୁପରେ କିଛି ଦୁଇ ଜଣ ଲୋକ କି ଦେବୀକାନ୍ତ ନାୟକ ଆଉ ଜଣେ ହେଉଛନ୍ତି ଦେବୀ ପ୍ରସନ୍ନ ସାହୁ, ସେମାନେ ଆସିକି ଆମ ଗ୍ରୁପରେ ସେମାନେ ଜଣଙ୍କ ଘର ହେଉଛି ସୁଜାନଗର ଆଉ ଜଣଙ୍କ ଘର ହେଉଛି ଛୋଟି। ସେ ଦୁଇ ଜଣ ଆମର ଏମିତି ପରିଚୟ ସେମିତି କିଛି ନୁହେଁ। ତ କ'ଣ କାମ କରନ୍ତି ସେମାନେ? ସେମାନେ କ'ଣ ଏଇସବୁ କମ୍ପାନୀ ଫୋନରେ କାମ କରନ୍ତି। ଆଉ କ'ଣ କହିଲେ ଆପଣଙ୍କୁ? କହିଲେ କି କମ୍ପାନୀରେ ଭଲ ପ୍ରଫିଟ୍ ମିଳିବ, ଆପଣମାନେ ଏଥିରେ କାମ କରନ୍ତୁ ଆଉ କାମ କଲେ ଭଲ ପ୍ରଫିଟ୍ ମିଳିବ। କେଉଁ କମ୍ପାନୀ ଜାଣିଛନ୍ତି? ହଁ, ତା ନାଁ ହେଉଛି ରିଲାଇଟ୍ ଟ୍ରେଷ୍ଟର। ରିଲାଇଟ୍ ଟ୍ରେଷ୍ଟର, ସେଇଥିରେ କାମ କଲେ ତୁମର ଡବଲ ପ୍ରଫିଟ୍ ମିଳିବ। ଆଉ ସେଇ କଥା ଆମେ ଭାସି କେତେ ଟଙ୍କା ଦେଇଥିଲେ? ଜଣକା 35, 30, 40 ଏମିତି ସବୁ ଦେଇଛନ୍ତି। ଆଉ ଟୋଟାଲ ଉପରେ ଆମେ 3,28,500 କ'ଣ ଏବେ ଦାବି ରଖୁଛ? ଆମେ ଆମ ପଇସାଟା ଆମକୁ 2 ମାସ ତମେ ପଇସା ଦେଲେ କହିଲେ ଆମ ସପ୍ତାହକୁ ସପ୍ତାହ ପଇସା ଆସିବ, ସପ୍ତାହରେ 5 ଦିନ ପଇସା ଆସିବ ଆଉ 1.5% ପଇସା ଦିନକୁ ଆସିବ, ଡେଲି ଆସିବ ପଇସା, 5 ଦିନ ପର୍ଯ୍ୟନ୍ତ ଆସିବ, ମାସକୁ ସେଇ ଅନୁସାରେ ପଇସାଟା ଆମକୁ ମିଳିବ। ଆଉ କ'ଣ ଆପଣ କ'ଣ ଜାଣିନଥିଲେ ସେ ଠକ ବୋଲି? ନା, ଆମେ ଜାଣିନଥିଲୁ। ଆପଣ କେମିତି ଜାଣିଲେ ତାଙ୍କୁ ଆଣିକି ଦେଇଦେଲେ ଏତେ ଗୁଡ଼ିଏ ଟଙ୍କା? ସେମିତି ଆମକୁ ଲୋଭ ଦେଖେଇଲେ, କହିଲେ ଏମିତି କହିଲେ ବହୁତ ଭଲ କଥା କହିକି ଆମ ସାଙ୍ଗରେ ମିଶିଲେ ଆଉ ଆମେ ଭାବିଲୁ 2 ମାସ ପଇସା ବି ଦେଲେ। ଆଉ ଦେଲା ପରେ କହିଲେ କ'ଣ ନା କମ୍ପାନୀରେ କ'ଣ ଗଣ୍ଡଗୋଳ ହେଇଛି ଆଉ ଆମକୁ ପଇସା ଆସୁନି କାହିଁ, ଗଣ୍ଡଗୋଳ ହେଇଛି ଆଉ ପଇସାଟା ଆସିବ ଆଉ ଆଉ ଟିକେ ଅପେକ୍ଷା କର, 15 ଦିନ ପରେ ଆପଣ ଥାନାରେ ଦ୍ୱାରସ୍ଥ ହେଇଛନ୍ତି। ହଁ, ଥାନାକୁ ଆମେ ଯାଇଥିଲୁ, ଏଇସବୁ କେସ୍ ନେଇକି ଯାଇଥିଲୁ, ଥାନାବାଲା କିଛି ଶୁଣିଲେନି, କହିଲେ ତୁମେ କିଛି ପ୍ରୁଫ୍ ରଖିଛ, ଆଉ ଆମ ସହିତ ପାଖରେ ପ୍ରୁଫ୍ କିଛି ନଥିଲା। ଏବେ ତାଙ୍କର ସେ ଯେଉଁ ସେ କହିଲେ ଆମେ କମ୍ପାନୀ ସହିତ ଏଗ୍ରିମେଣ୍ଟ କରିଛୁ, କପି ଆମକୁ ଦେଲେ ଆଉ କହିଲେ ଆଉ ଚେକ୍ ଦେଇଛନ୍ତି, ଆଉ ଚେକ୍ ଆମର 31 ଡିସେମ୍ବର ଆମକୁ ସେ ଚେକ୍ଟା ଲାଗୁ କରିବା। ଆପଣଙ୍କ ପାଖରୁ ଯେଉଁମାନେ ପଇସା ନେଇଛନ୍ତି, ଯଦି ସେ ପଇସା ଫେରସ୍ତ ନ କରନ୍ତି ଆପଣ କ'ଣ କରିବେ ବୋଲି ଭାବୁଛନ୍ତି? ଆମେ କ'ଣ କରିବୁ? ଆମର ଆଉ ଶେଷ ଉପାୟ କିଛି ନାହିଁ, ଆମେ ଆତ୍ମହତ୍ୟା କରି କ'ଣ କରିବୁ? ଆମେ ଯାଇଥିଲୁ, ଆତ୍ମହତ୍ୟା ବାଧ୍ୟ ଆସିଛୁ, ସେମାନେ କିଛି ବି ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ ନାହିଁ, ଆଉ କହିଲେ ଆଉ ଜିଲ୍ଲାପାଳ ଦେଇଛୁ ରିଆକ୍ସନ୍ ନାହିଁ, ଆଉ କହିଲେ ଆଉ ଜିଲ୍ଲାପାଳ ଦେଇଛୁ, କହିଲେ କ'ଣ ନା ADMକୁ ଆପଣ ଦେଖା କରିବେ ବୋଲି ADMକୁ ଗଲା ବେଳକୁ ADM ନାହାନ୍ତି, ତାଙ୍କ ପାଖରେ ଚିଠି ପହଞ୍ଚିନି, 3-4 ଥର ଯାଇକି ଫେରିକି ଆସିଲୁଣି, ଆଉ ପୁଣି କହିଛନ୍ତି 5-7 ଦିନ ପରେ ଆସିବ, ଆଉ କେତେ ଥର ଆମେ ଦୌଡ଼ିବୁ ତାଙ୍କ ପାଖକୁ? ଆମେ ତ ମୂଲ ନାଗିଲେ ଖାଇବୁ, ନହେଲେ ତ ନାହିଁ ଉପାସ।